ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ମଡ଼ର୍ଣ୍ଣ ଚାଣକ୍ୟକୁ। ଆଜି ଆମେ ମଡ଼ର୍ଣ୍ଣ ଚାଣକ୍ୟରେ ଦେଖିବା, କ'ଣ ଦେଖିଲେ ଶୁଭ ହୁଏ। ଯେଉଁଟା ପୁରୁଣା କଥା ଗୁଡ଼ାକ ରହିଛି, ତାକୁ ଯଦି ଆମେ ମାନିକିରି ଚାଲିବା, ତାହେଲେ ଆମ ଜୀବନ ଆହୁରି ସୁନ୍ଦର ହେଇଯିବ, ସହଜ ହେଇଯିବ, ଆମକୁ ଅସୁବିଧାରେ ପଡ଼ିବାକୁ ପଡ଼ିବନି। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଜି ଆମେ ଦେଖିବା କ'ଣ ଦେଖିଲେ ଶୁଭ, କେଉଁଠି କ'ଣ। ଶୁଣି ଚାଲ। ବାମ ପାଖରେ ଶବ ଦେଖିଲେ ଶୁଭ। ଯଦି ଯାଉଛନ୍ତି ରାସ୍ତାରେ, ବାଁ ପଟେ କୌଣସି ଶବ ଯାଉଛି, ଦେଖିଲେ ଶୁଭ। ଆଗରେ ନେଉଳ ଚାଲିଗଲେ ଶୁଭ ବୋଲି ମନେ କରାଯାଏ। ପୁରୁଷଙ୍କ ଡାହାଣ ଆଖି ଡେଇଁଲେ ଶୁଭ। ନାରୀମାନଙ୍କର ବାମ ଆଖି ଡେଇଁଲେ ଶୁଭ। ଗାଈ ବାଛୁରୀକି କ୍ଷୀର ଦେଉଥିଲେ ଶୁଭ। ମାନେ ଗାଈ ଯଦି ବାଛୁରୀକି କ୍ଷୀର ପିଆଉଥିବ, ସେଇ ସମୟରେ ଆପଣ ଚାଲିଗଲେ ଶୁଭ ବୋଲି ମନେ କରନ୍ତୁ। ମାଛ ଓ ଦହି ଖାଇଲେ ଶୁଭ। ବୁଝିହେଲା? ମାଛ କିମ୍ବା ଦହି ଖାଇକିରି ଗଲେ ଶୁଭ ବୋଲି ମନେ କରାଯାଏ। ପାଣି ଆଣିବାକୁ ଯାଇଥିବା ନାରୀକୁ ଦେଖିଲେ ଶୁଭ। ଯଦି ଘରୁ ବାହାରିଲା ବେଳକୁ ନାରୀଟିଏ ପାଣି ଆଣିବାକୁ ଯାଉଛି, ତାହେଲେ ଶୁଭ ବୋଲି ମନାଯାଏ। ପୂର୍ଣ୍ଣ କୁମ୍ଭ ଦେଖିକି ଗଲେ ଶୁଭ, ଏ କଥା ତ ସମସ୍ତେ ଜାଣିଥିବ। ସଧବା ନାରୀ ମନ୍ଦିରରୁ ଫେରୁଥିଲେ ବି ମଧ୍ୟ ଶୁଭ। ଶଙ୍ଖ ଧ୍ୱନି ଶୁଣିଲେ ଶୁଭ। ମହାପ୍ରସାଦ ଯଦି ମିଳିଗଲା ଖାଇବାକୁ, ସେ ବି ବହୁତ ଶୁଭ। ଶଙ୍ଖ ଚିଲ ଦେଖିଲେ ଶୁଭ, ଯାହାକି ଆଜିକାଲି ଆଉ ଦେଖାଯାଉନି। ଭଦଭଦଳିଆ ପକ୍ଷୀ ଦେଖିଲେ ମଧ୍ୟ ଶୁଭ। ଦୁଇ ଜଣ ଗୋରା ବ୍ରାହ୍ମଣଙ୍କୁ ଯଦି ବାଟରେ ଆପଣ ଦେଖିଲେ, ବହୁତ ଶୁଭ। ଜଣେ ନିଷ୍ଠାପର ବୈଷ୍ଣବ ଦେଖିଲେ ଶୁଭ। ଆଉ ତ ଦେଖିବାକୁ ମିଳୁନି ସଂସାରରେ। ହଳଦିଆ ଲୁଗା ଦେଖିଲେ ମଧ୍ୟ ଶୁଭ ବୋଲି ବିଚାର କରାଯାଏ। ଡାହାଣ ପାଖରେ ହରିଣ ଦେଖିଲେ ଶୁଭ। ନାରୀର ବାମ ଅଙ୍ଗ ଯଦି ଥରୁଥିବ, ତେବେ ଶୁଭ ବୋଲି ଜାଣନ୍ତୁ। ସମ୍ମୁଖରେ ନାଉରିଆକୁ ଦେଖିଲେ ସକଳ ଶୁଭ ହୁଏ ବୋଲି ବିଜ୍ଞ ପୁରୁଷମାନେ ମତ ଦିଅନ୍ତି।